ᱪᱮᱛᱟᱱ ᱠᱚᱛᱮ ᱦᱤᱡᱩᱜ ᱠᱟᱱ ᱫᱮ ଆରି ପାଖରେ ମାରିଲେ ଆର ସୂର୍ଯ୍ୟ କମା ବନା ଆର ନତେ ଅଟାଙ୍ଗ ହେଇଯିବ ସେତେବେଳେ ଆସିକି ଆମ ପାଖରେ ଫାଟିଗଲା ଭାଇ ତୁମ ଗୋଡ଼ ତଳେ ବାବୁ ରାବଣ ଆଇତ ଧରାଏ ନା ରାବଣ ଆଇତ ଧରାଏ ନା ରାବଣ ଆଇତ ଧରା ହେ ନା ଆପେ କିଛି ଚିହ୍ନ ଘେର ରାବଣ
ଆଣିବ କା ନା ସେଟା ସାଡ଼େ ବଢେ ଇଆଡ଼େ ସିଆଡ଼େ ଉପରେ ନା ତଳେ ଇଆଡ଼କେ ଆସ ଗ ପଛ ଆଡ଼କୁ ଆସ ପଛ ଆଡ଼କୁ ଆସ ପଛ ଆଡ଼କୁ ଆସ ହଁ ପାଗଳା ହେଇଗଲେ ନା ନାକିବ ଏକା ତ ରାବଣ ପୁଟି ଗୋଟେ ହେଲା ଛାଡ଼ବା କଳସୀ ପଙ୍କା ଏଇଟା ଗୋଟେ ଅଛି ଆରି ଏଇଠି ଗୋଟେ ଅଛି ନା କିସ ଏଇଠି ଗୋଟେ ଆସ ରାବଣ ରାପା ଚାବା ଏନା ᱡᱚᱛᱚ ᱫᱚ ᱚᱲᱟᱜ ᱵᱚᱱ ᱪᱟᱞᱟᱜᱼᱟ ᱦᱳᱭ ᱡᱮ ᱟᱡ ᱛᱮᱜᱮ ᱫᱷᱚᱨᱟᱣ ᱠᱟᱛᱮᱜ ᱤᱱᱟᱹ ᱛᱮ ᱨᱟᱹᱜᱤ ᱛᱮᱠᱚ ᱟᱛᱟᱨᱟ ᱚᱱᱟ ᱛᱮᱜᱮ ᱜᱟᱲ ᱜᱩᱲ ᱠᱮᱜᱼᱟ ᱠᱚ